ଫେରାଇ ନେବା ବାହାନାରେ ଏକାଧିକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଟ୍ରାଭେଲ ଏଜେନ୍ସି ମାଲିକଙ୍କୁ ଗିରଫ କରିଛି ଶ୍ରୀ ଲିଙ୍ଗରାଜ ଥାନା ପୋଲିସ। ଅଭିଯୁକ୍ତ ଜଣକ କେଦାରଗୌରୀ ଲେନ୍ର ସଂସାରୀ ବେହେରା। ସଂସାରୀ ସ୍କାଏ ୱାର୍ଲ୍ଡ ପାରାଡାଇଜ୍ ନାମକ ଏକ ଟୁର୍ ଏବଂ ଟ୍ରାଭେଲ୍ସ ଏଜେନ୍ସି କରିଥିଲେ। ରଞ୍ଜିତ ସିଂ ନାମକ ଜଣେ ବ୍ୟକ୍ତି ବୁଲିଯିବା ପାଇଁ ଇଣ୍ଟରନେଟ୍ରେ ସର୍ଚ୍ଚ କରି ସଂସାରୀ ସହିତ ଯୋଗାଯୋଗ କରିଥିଲେ। ସଂସାରୀ ଅଗ୍ରିମ ବାବଦକୁ 30,000 ଟଙ୍କା ନେବା ପରେ ଆଉ ଧରାଛୁଆଁ ଦେଇନଥିଲେ। ଏନେଇ ଶ୍ରୀ ସିଂ ଶ୍ରୀଲିଙ୍ଗରାଜ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିଥିଲା। ତେବେ ରଞ୍ଜିତ ନୁହନ୍ତି କେବଳ ସଂସାରୀ, ଏପରି ଅନେକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ପ୍ରାଥମିକ ସନ୍ଧାନରୁ ଜଣାପଡ଼ିଛି। ତେବେ ତା ନାଁରେ ବଡ଼ଗଡ଼ଠାରୁ ଆରମ୍ଭ କରି ଖଣ୍ଡଗିରି ପର୍ଯ୍ୟନ୍ତ ଥାନାରେ ଏକାଧିକ ମାମଲା ରହିଛି। ସଂସାରୀ ବେହେରା ନାମକ ଜଣେ ଯିଏ ଅଭିଯୁକ୍ତ ଆକ୍ୟୁଜ୍ ଯିଏ ଆରେଷ୍ଟ ହେଇଛି, ତା ଘର ଟଙ୍କପାଣି ପାଣ୍ଡବନଗର। ସିଏ ଏକ ସାଇ ୱାର୍ଲ୍ଡ ପାରାଡାଇଜ୍ ଟୁର୍ସ ଟ୍ରାଭେଲ୍ ନାମକ ଏକ ନେଟ୍ରେ ୱେବସାଇଟ୍ ଖୋଲିଛି। ସେ ୱେବସାଇଟ୍ ସାହାଯ୍ୟରେ ସେ ଲୋକମାନଙ୍କୁ ବିଭିନ୍ନ ଟୁର୍ସ ଟ୍ରାଭେଲ୍, ଫରେନ୍ ଟୁର୍ କିମ୍ବା ଚାରିଧାମ, ଏମିତି କରିକି ଲୋକମାନଙ୍କୁ ପାଖରୁ ଆଡ଼ଭାନ୍ସ ପଇସା ନିଏ ଏବଂ ଆଗରୁ ମଧ୍ୟ କିଛି ଲୋକଙ୍କୁ ମଧ୍ୟ ଟୁର୍ସ ଟ୍ରାଭେଲ୍ ଟିକେଟ୍ ଦେଇକି ପଠାଇଛି। ତ ଏଇ ବର୍ଷ ସେ ଫେବୃଆରୀ ମାର୍ଚ୍ଚ ବେଳକୁ ଆମର ଏ ଓଲ୍ଡ ଟାଉନ୍ର ରଞ୍ଜିତ ମହାତି ବୋଲିକି ଜଣେ ଯିଏ ସିନିୟର ସିଟିଜେନ୍, ତାଙ୍କୁ ମଧ୍ୟ ସେ କହିଥିଲା ଯେ ଚାରିଧାମ ସେ ବୁଲେଇ ଦେବ ଏବଂ ତା ପାଇଁ ସେ ଆଡ଼ଭାନ୍ସ ତାଠୁ 30,000 ଟଙ୍କା ନେଇଥିଲେ। ଆଉ ଏବଂ ଆମର ଯିଏ କମ୍ପ୍ଲେଣ୍ଟରେ ରଞ୍ଜିତ ମହାନ୍ତି, ସେ ତାଙ୍କୁ 30,000 ଦେଇକି ତାକୁ କହିଥିଲେ ଟିକେଟ୍ ଦେଲେ ସେ ଅନୁସାରେ ସେ ଚାରିଧାମ ଯାତ୍ରା କରିବେ। ତ ୟାର ସେ ଆଡ଼ଭାନ୍ସ 30,000 ଦେଲା ପରେ ସେ 3-4 ମାସ ହେଲା ସେ ଆଉ ଟିକେଟ୍ ଦେଲେନି ଏବଂ ସେ ଠକି ଚାଲିଲେ। ଆଉ ଯେଉଁ ସେ କଣ୍ଟାକ୍ଟ ନମ୍ବର ଯେଉଁ ୱେବସାଇଟ୍ରେ ଥିଲା ସେ ୱେବସାଇଟ୍ କଣ୍ଟାକ୍ଟ ନମ୍ବରରେ ସେ ମଧ୍ୟ ବାରମ୍ବାର କମ୍ପ୍ଲେଣ୍ଟ କଲା ପରେ ମଧ୍ୟ ସେ କୌଣସି ସେ ଟିକେଟ୍ ଦେଲେନି। ଯେହେତୁ ତାଙ୍କର ସମୟ ଗଡ଼ିଗଲା, ସେ ବାଧ୍ୟ ହୋଇକିରି ସେ ଗୋଟେ ଏଫଆଇଆର୍ ଦେଇଥିଲେ ଲିଙ୍ଗରାଜ ପୋଲିସ ଷ୍ଟେସନରେ। ସେ ଲିଙ୍ଗରାଜ ପୋଲିସ ଷ୍ଟେସନରେ ତାଙ୍କ ରିପୋର୍ଟ ଆଧାରରେ ଆମର ଲିଙ୍ଗରାଜ ଥାନା କେସ୍ ନମ୍ବର 197ରେ ଗୋଟେ 420 କେସ୍ ହେଇଥିଲା। ହେଲା ପରେ ଜଣାପଡ଼ିଲା କି ସେ ଯେଉଁ ସାଇ ୱାର୍ଲ୍ଡ ପାରାଡାଇଜ୍ ନାମରେ ଯେଉଁ ଟୁର୍ ଟ୍ରାଭେଲ୍ କରିଛି ସେଥିରେ କିଛି ଲୋକମାନଙ୍କୁ ଠକିଛି ଏବଂ ସେ ଏ ବାବଦରେ ମଧ୍ୟ ଚନ୍ଦ୍ରଶେଖରପୁର, ଖଣ୍ଡଗିରି ଆଉ ଏଠି ଆମର ବଡ଼ଗଡ଼ ଥାନା ଏରିଆରେ ମଧ୍ୟ କିଛି ଲୋକଙ୍କୁ ସେ ଏଇ ଟୁର୍ସ ଟ୍ରାଭେଲ୍ କହିକି ଲୋକମାନଙ୍କୁ ଆଡ଼ଭାନ୍ସ ନେଇକି ମଧ୍ୟ ଠକିଛି। ସେଠି ମଧ୍ୟ ସେମାନେ ସଂସାରୀ ବେହେରା ନାଁରେ କେସ୍ ମଧ୍ୟ ରୁଜୁ ହେଇଛି। ତ ଏ ଘଟଣା କେସ୍ ହେଲା ପରେ ତଦନ୍ତ ଚାଲୁ ରହିଛି ଏବଂ ତଦନ୍ତ ଚାଲୁ ହେବା ଭିତରେ ତାକୁ ମଧ୍ୟ ଗିରଫ କରାହେଇଛି, କାଲି ଗିରଫ କରାହେଇଛି, ଆଜି ତାକୁ କୋର୍ଟ ଚାଲାଣ କରାଯିବ ଏବଂ ତା ପାଖରୁ ଏବଂ ଏକ ମୋବାଇଲ ଫୋନ୍ ଯେଉଁଥିରେ ସେ ଲୋକମାନଙ୍କୁ କଣ୍ଟାକ୍ଟ କରେ ଏବଂ ୱେବସାଇଟ୍ରେ ଯେଉଁ ମୋବାଇଲ ନମ୍ବର ସେ ଦେଇଥିଲା ସେ ମୋବାଇଲ ନମ୍ବର ତା ପାଖରୁ ସିଜ୍ କରାହେଇଛି ଏବଂ ଯେଉଁ ସାଇ ପାରାଡାଇଜ୍ ସାଇ ୱାର୍ଲ୍ଡ ପାରାଡାଇଜ୍ ଟୁର୍ ଟ୍ରାଭେଲ୍ ନାମରେ ଯେଉଁ ୱେବସାଇଟ୍ କରିଥିଲା ସେ ୱେବସାଇଟ୍ର କପି ମଧ୍ୟ ତା ପାଖରୁ ଜବତ କରାହେଇଛି। ନା ସେମିତି ଅଫିସ ତା'ର ସେମିତି ନେଟୱାର୍କ ସିଷ୍ଟମ୍ ନାହିଁ, କେବଳ ତା'ର ଯେଉଁ ସାଇ ପାରାଡାଇଜ୍ ୱାର୍ଲ୍ଡ ଟୁର୍ ଟ୍ରାଭେଲ୍ କରିଛି ସେଇଟା ତା ସ୍ତ୍ରୀ ଅଞ୍ଜଳି ବେହେରା ନାମରେ ସେ ସେଇଟା ଖୋଲିଥିଲା, ସାଇଟ୍ଟା ଖୋଲିଥିଲା ଏବଂ ତା ନିଜ ତା ସ୍ତ୍ରୀର ଏକାଉଣ୍ଟରେ ସେସବୁ ଟଙ୍କାକୁ ସେ ପଠାଉଥିଲା। ଏଥିରେ ତା'ର ଭେରିଫିକେସନ୍ ଚାଲିଛି, ତା'ର ସ୍ତ୍ରୀର ଯେଉଁ ଏକାଉଣ୍ଟ ନମ୍ବର ସେଗୁଡ଼ା ମଧ୍ୟ ଭେରିଫାଇ କରାଯିବ ଏବଂ ଏଇ ସାଇଟ୍ ଟୁ ଟ୍ରାଭେଲ୍ସର କେତେ ଆହୁରି ଭିକ୍ଟିମାଇଜ୍ ହେଇଛନ୍ତି ସେଇଟା ମଧ୍ୟ ଇନକ୍ୱାରି କରାଯିବ। ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ଆମର ଏଠି ଲିଙ୍ଗରାଜ ଥାନାରେ ସେ 30,000 ଟଙ୍କା ଯେଉଁ କମ୍ପ୍ଲେଣ୍ଟ ରଞ୍ଜିତ ମହାନ୍ତି ତାଙ୍କ ପାଖରୁ ସେ ଠକିଛି ଏବଂ ଆମର ଚନ୍ଦ୍ରଶେଖରପୁର, ବରଗଡ଼ ଆଉ ଖଣ୍ଡଗିରି ଥାନା ଏରିଆରୁ ମଧ୍ୟ ସେ ଲୋକମାନଙ୍କ ପାଖରୁ ଏହି ପ୍ରକାର ଠକେଇ କରିକି ସେ ଟଙ୍କା ଲୁଟ୍ ନେଇଛି। ବର୍ତ୍ତମାନ ସୁଦ୍ଧା ଏଯାବତ ଆମର ଚନ୍ଦ୍ରଶେଖରପୁର ଥାନାରେ ଗୋଟେ, ବରଗଡ଼ ଥାନାରେ ଗୋଟେ ଏବଂ ଖଣ୍ଡଗିରି ଥାନାରେ ଗୋଟେ ମଧ୍ୟ କେସ୍ ଅଛି। ନା ତାର ଉଦ୍ଦେଶ୍ୟ ଇଣ୍ଟେନସନ୍ ହେଉଛି ଲୋକଙ୍କୁ ଠକିବା। ସେ କିଛିଟା ପ୍ରଥମେ ଲୋଭ ଦେଖେଇଛି, କିଛି ପ୍ୟାକେଜ୍ ମଧ୍ୟ ଦେଇଛି କିଛି ଲୋକଙ୍କୁ, ସେ ଲୋଭ ଦେଖେଇକିରି ଟିକେଟ୍ ଦେଇକିରି ଟୁର୍ସ ଟ୍ରାଭେଲ୍ କରେଇଛି ଯଦ୍ୱାରା ସେ ଲୋକମାନଙ୍କର କନଫିଡେନ୍ସ ଗେନ୍ କଲା ପରେ ତାପରେ ସେ ଲୋକଙ୍କୁ ଠକିଛି। ତା ଇଣ୍ଟେନସନ୍ ହେଉଛି ଲୋକଙ୍କୁ ଠକିବା। ନା ସେମିତି କିଛି ନାହିଁ, ତାଙ୍କ ଇଣ୍ଟରନେଟ୍ ୱେବସାଇଟ୍ରେ ଯେଉଁମାନେ ତାକୁ କଣ୍ଟାକ୍ଟ କଲେ ସେଇ ଲୋକମାନଙ୍କୁ ସେ କ୍ୟାପଚର କରିକି ଠକୁଛି।
ହଁ ତାର ଫରେନ୍ ଟୁର୍ ପ୍ୟାକେଜ୍ ମଧ୍ୟ ରହୁଛି, ଚାରିଧାମ ଟୁର୍ ପ୍ୟାକେଜ୍ ଅଛି। ଯେଉଁ କମ୍ପ୍ଲେନାଣ୍ଟକୁ ଯେଉଁ ଠକିଛି ବର୍ତ୍ତମାନ କେସ୍ରେ, ସେଥିରେ ସେ ଚାରିଧାମ ପ୍ୟାକେଜ୍ କରିବ ବୋଲି କହିକି ତାଠୁ 30,000 ଟଙ୍କା ଆଡ଼ଭାନ୍ସ ନେଇକି ଠକିଥିଲା। ତାର ନିଜ ଘର ହେଉଛି ବୈଦେଶ୍ୱର ଥାନା କଟକ ଜିଲ୍ଲା, କିନ୍ତୁ ଏବେ ସେ ରହୁଛି ପାଣ୍ଡବ ନଗର ଟଙ୍କପାଣି ରୋଡ୍ ବଡ଼ଗଡ଼ ଥାନା। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।